ଏମିତି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ବଡ଼ଗଡ଼ ବାହାଲି ଗାଁର ଧନୁର୍ଯ୍ୟ ପରାଭ ହୁଏ। ସକାଳ ପାହିଲେ ନିଜ ପରିବାରକୁ ଧରି କମାର ଶାଳରେ ବ୍ୟସ୍ତ, ଲୁହାକୁ ଗରମ କରି ବାଡ଼େଇ ବାଡ଼େଇ କୋଡ଼ି କୋଦାଳ ଦା ଟାଙ୍ଗିଆ ଫର୍ସା ଫାଉଡ଼ା ଲୁହାକଣ୍ଟା ଭଳି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରନ୍ତି। ହେଲେ ବର୍ତ୍ତମାନର ଅତ୍ୟାଧୁନିକ ଯନ୍ତ୍ରପାତି କମାର ତିଆରି ସାମଗ୍ରୀର ସ୍ଥାନ ନେଇଛି, ଆଉ ପୂର୍ବ ଭଳି ଲୁହା ତାତୁନି କି କମାରର ଲୁହ ଶୁଖୁନି। ଏବେ ତ ଆଜ୍ଞା ଗାଡ଼ି ମଟର ହେଇଗଲା, ଟ୍ରାକ୍ଟର ଫ୍ରାକ୍ଟର ହେଇଗଲା, ଯେ କିଛି କାମ ଧନ୍ଦା ଆମର ନେଇ ଆସବାର, କଣ୍ଟ୍ରୋଲ ହେଇଯାଉଛେ। ଯାନବାହାନ ସବୁ କରିଦେଲେ, ଆଗେ ତ ବହୁତ କାମ କରୁଥିଲୁ, ଲୁହା କାମ କରୁଥିଲୁ, ଏବେ ତ କିଛି ନେଇ ଆସବାର। ବନି ଭୂତି ଆମକେ ଏବେ ନେଇ ପୁଷାବାର, ନେଇ ମିଲବାର। ଆଗେ ସବୁ ହଲ କସନା ବନଉଥିଲୁ, ଯାଇ ତାଇ ବନେଇକରି ଟଙ୍ଗିଆ କୁଢ଼େର ବନେଇକରି ମାର୍କେଟ ନଥିଲୁ, ଏବେ ତ ମାର୍କେଟିଂ ବି ଏବେ ଡାଉନ ହେଇଗଲା। ବୃତ୍ତି ଅଛେ କାଁ କରବ ଆଜ୍ଞା, ଯେନ୍ ଦିନକେ 20-30 ଟଙ୍କା ହଉଛେ, ବେଲେ ଆଗେ 500-1000 କମଉଥିନୁ, ଏବେ 20-25 ଟଙ୍କାରେ ପେଟ ଭରବା କାଁ। ଏଇଟା ତ ଲୁହା କାମ କରୁଥିନୁ ତ ଏବେ ଟିକେ କଣ୍ଟ୍ରୋଲ ହେଇଗଲା ନା। ଏଇଟା କସନା ମାନେ କରୁଥିନୁ ଯେ ଏବେ ନେଇ ହେଟା ଚଲବା ନା, ଟିକେ କମ ହେଇଗଲା। ଦିନକେ 10-20 ଟଙ୍କା ହେଟା ଆରୁ ଆମର ପେଟ ଭରବା କେଁ। ଆହୁଲି ଯେତେ ଭିଡ଼ ହଉଥିଲା ଯେ ତ ମହା ମୁସ୍କିଲି ସମ୍ଭାଳି ନି ହଉଥିଲି, କରିନି ପାରୁଥିଲି ଗୋ। କେନ୍ ଦିନ କାମ ମିଳିଲେ କେନ୍ ଦିନ କାମ ନେଇ ମିଳିବା ଦେଖ, ଆଗେ ନୂଆ କାମ ବି କରି କରି ନେଗେ 2000-3000, 2500-3500 କାମରେ ପରିବାର ସମସ୍ତେ ପୋଷି ପାରୁଥିଲୁ। ଆର୍ ଏବେ ଦେଖ ନେଗେ କାଠ କୋଇଲା ଅଙ୍ଗରା ବି ନେଗେ ତକଲିଫ ହେଲା, ଆର୍ କିଷାନ ମାନେ ବି ଦେଖ ସବୁ ଟ୍ରାକ୍ଟର ମେସିନ୍ ସବୁ ଲଗେଇ ବସିଲେ, ବିଭିନ୍ନ ପ୍ରକାର ବିଭିନ୍ନ ଯନ୍ତ୍ର ଉଦ୍ଭାବନ ବି ହେଇଗଲା। ତ ସେନୁ ଆଜ୍ଞା ଆମର କାମଟା କଣ୍ଟ୍ରୋଲ ହେଇଆସିଲା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବସବାସ କରନ୍ତି କମାର ସମ୍ପ୍ରଦାୟର ଲୋକେ। ଲୁହା ସାମଗ୍ରୀ ତିଆରି କରି ନିଜର ପେଟ ପାଟଣା କରନ୍ତି। ବିଜ୍ଞାନ ଯୁଗର ବିଭିନ୍ନ ଯନ୍ତ୍ରପାତି ଯୋଗୁଁ ଲୋକେ ଆଉ ଏସବୁ ସାମଗ୍ରୀ ବ୍ୟବହାର କରୁନାହାନ୍ତି। ଏବେ କୁଳବେଉସା ବଞ୍ଚାଇବାକୁ କୌଣସି ପ୍ରୋତ୍ସାହନ ମିଳୁନି କି କୌଣସି ସରକାରୀ ସହାୟତା ମିଳୁନି। ଯଦି ସୁବିଧା ସରକାର ଯଦି କିଛି ଗୋଟେ ଦେତେ, ଆଜିକାଲି ତ ସବୁ ଟ୍ରାକ୍ଟର ଫ୍ରାକ୍ଟର ସବୁ ହେଲା, ସବୁ ଦୁନିଆ ଏଇଟା ଚାଲୁଛି, ସେଥିର୍ ଲାଗି କସନା ମାନେ ବି ବେଶୀ ନିଆ ନେବାର ନା କିଛି ନି। ଦେଖୁନ୍ ସତ୍ କଥା ଯେନ୍ଟା କହୁଛନ୍ ସେ ଭାଇ ବି, ସେ ପରିସ୍ଥିତିକେ ଦେଖିଲେ ଆଜ୍ଞା ଏବେ ପ୍ରଶାସନକେ ଗୋଟେ ଅନୁରୋଧ, ଆମ କି ଜିଲ୍ଲାପାଳକେ ଅନୁରୋଧ ଯେ ଇମାନକେ କିଛି ଗୋଟେ ଲୋନ୍ ଆକାରରେ ବି କିଛି କିଛି ଗୋଟେ ସରକାର ତରଫରୁ ସାହାଯ୍ୟ କଲେ ଇମାନେ ବି ପରିବାର ପୋଷିକରି ଆଜ୍ଞା, ହେନ୍ତା ତ ଜମିନ ବାଡ଼ି ବି ନେଇ ନା ତାଙ୍କର। ଆମର ରାଜ୍ୟ ସରକାରଙ୍କର ଯେଉଁ 51ଟି ସ୍ୱୀକୃତିପ୍ରାପ୍ତ ହସ୍ତଶିଳ୍ପ ମାନ୍ୟତା ଦିଆଯାଇଛି, ସେ ଭିତରେ କମାର ଶିଳ୍ପ ଆସୁନି। ତ ସେମାନେ DIC ସ୍କିମ୍ରେ ବେନିଫିଟ୍ ହୋଇପାରିବେ, PMEGP ଭଳିଆ ସ୍କିମ୍ରେ, କିନ୍ତୁ ଆମର ରାଜ୍ୟ ସରକାର ହସ୍ତଶିଳ୍ପ ଅଣ୍ଡରରେ କମାର ଶିଳ୍ପ ଆସୁନି। ତେବେ ଦେଖିବାକୁ ବାକି ରହିଲା କୁଳବ୍ୟବସ୍ଥା ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଏହି କମାର ପରିବାରକୁ ସରକାର କେବେ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ନୂଆପଡ଼ାର ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।